ଜୟ ଜଗନ୍ନାଥ ସାଙ୍ଗମାନେ। କିନ୍ତୁ ଜାଣିବା, ଭଗବାନ ବିଷ୍ଣୁ ପ୍ରତିବର୍ଷ 4 ମାସ ପର୍ଯ୍ୟନ୍ତ, ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଯେଉଁ ଯୋଗ ନିଦ୍ରାକୁ ଯାଆନ୍ତି, ତାହା ଶରୀରକୁ ବିଶ୍ରାମ ପାଇଁ ନୁହେଁ, ବରଂ ମହାଦାନୀ ରାଜା ବଳିଙ୍କୁ ଦେଇଥିବା ଏକ ଦିବ୍ୟ ବଚନ ପାଳନ କରିବା ପାଇଁ। ରାଜା ବଳିଙ୍କର ଅତୁଳନୀୟ ଦାନଶୀଳତା ଓ 100ତମ ଅଶ୍ୱମେଧ ଯଜ୍ଞ କାରଣରୁ ଦେବତାମାନେ ଚିନ୍ତିତ ହୋଇ ପଡ଼ିଥିଲେ। ଏହି କାରଣରୁ ଭଗବାନ ବିଷ୍ଣୁ ବାମନ ଅବତାର ଗ୍ରହଣ କରି 3 ପାଦ ଭୂମି ମାଗିଥିଲେ। 2 ପାଦରେ ସମଗ୍ର ପୃଥିବୀ ଓ ସ୍ୱର୍ଗ ମାପି ସାରିବା ପରେ ତୃତୀୟ ପାଦ ପାଇଁ ବଳି ସହସା ନିଜ ମୁଣ୍ଡକୁ ଭଗବାନଙ୍କ ଚରଣରେ ସମର୍ପଣ କରିଦେଲେ। ଏହି ଅଦ୍ଭୁତପୂର୍ବ ଆତ୍ମସମର୍ପଣ ଓ ଭକ୍ତିରେ ପ୍ରସନ୍ନ ହୋଇ ପ୍ରଭୁ ତାଙ୍କୁ ସୁତଳ ଲୋକର ରାଜା କରିବା ସହ ଏକ ବରଦାନ ମାଗିବାକୁ କହିଥିଲେ। ରାଜା ବଳି ବର ମାଗିଥିଲେ, ଭଗବାନ ପ୍ରତିବର୍ଷ କିଛି ସମୟ ତାଙ୍କ ସହିତ ନିବାସ କରନ୍ତୁ। ନିଜ ଭକ୍ତର ଏହି ସେବା ମାନି ଭଗବାନ ବିଷ୍ଣୁ ବୈକୁଣ୍ଠ ଛାଡ଼ି ଚତୁର୍ମାସ ସମୟରେ ସୁତଳ ଲୋକରେ ଯୋଗ ନିଦ୍ରା ଯାଆନ୍ତି। ରହିଲି, ଜୟ ଜଗନ୍ନାଥ।